ଦେଖିବାକୁ ଯାଇଥିଲୁ ମାର୍କେଟରେ ଆସିବାକୁ ଦେଖିଲେ ସିଏ ବିଏସ୍ ବିକ୍ରି କରୁଛୁ କାକା ଆଣିତେ ଯିବା ପାଇଁ ଯାଇଥିଲେ ପଇସା କାଢ଼ିବାକୁ ତାକୁ ଯେତେବେଳେ ଆମେ ଧରିଲୁ ଦେଖିବାକୁ ତା ପକେଟର ବିଏସ୍ ବାହାରିଲା ଏଇ ବିଏସ୍ ବାହାରିଛି ବ୍ରାଉନ୍ ସୁଗର ବାହାରିଛି ତାକୁ ଆମେ ଗାଁ ଲୋକଙ୍କୁ ଡାକିକି ଗାଁ ଲୋକଙ୍କୁ ଆମେ ବାନ୍ଧି ପକେଇଛୁ ତାକୁ କିଛି ଚାଲାଣ କରିକି ତାକୁ କୋର୍ଟ ଚାଲାଣ ହେଇଯାଉ ଆଗରୁ ଆଣିଥିଲେ ଆଗରୁ ଆଣିକି ଏଠି ବିକ୍ରି କରୁଛି ଆମେ ତାକୁ ବାରମ୍ବାର ଧରିକି ବାରମ୍ବାର କହୁଛି ଯେ ଏଠି ବିକେ ନା ଏଠି ବିକେ ନା ତ ଖାଇଛୁ ତ ଘର ପାଖକୁ ପଳାଇବା ତ ଘର ପାଖରେ ଖା ଖାଇବା ପାଇଁ ଆଣୁଛୁ ଖାଇବା ପାଇଁ ଏଠି ଖାଉଛୁ କ'ଣ ପାଇଁ ବିଘା ବଙ୍ଗଳ ଏଠି କ'ଣ ପାଇଁ ଦେଖ କେତେ ଗ୍ରାମ ତୁମକୁ ନେଇଛି କେତେ ପ୍ୟାକେଟ୍ ପାଞ୍ଚ ପିସ୍ ନା ଛଅ ପିସ୍ ପାଇଛି